ପିଲାମାନେ ଏହି ପାଠରେ ଆମେ ନକ୍ସାରେ ବ୍ୟବହୃତ ହେଉଥିବା ସ୍କେଲ ଏବଂ ଦିଗର ଉପଯୋଗ ବିଷୟରେ ଜାଣିବା। ଦିନେ ବବ୍ଲୁ ଉଲ୍ଟା ପୁଲ୍ଟା ଗାଁରେ ପହଞ୍ଚିଗଲା। ଯେମିତି ସେ ଗାଁ ଭିତରକୁ ଯିବା ପାଇଁ ଗେଟ୍ ପାଖରେ ପହଞ୍ଚିଗଲା, ସେ ଉଲ୍ଟା ପୁଲ୍ଟା ଗାଁର ଏଭଳି ଏକ ନକ୍ସା ଦେଖିଲା। ବବ୍ଲୁ ବହୁତ ଦୁଷ୍ଟ ଥିଲା। ସାଙ୍ଗେ ସାଙ୍ଗେ ସିଏ ସେହି ଗେଟ୍ ଦେଇ ଭିତରକୁ ଗଲା। ଉଲ୍ଟା ପୁଲ୍ଟା ଗାଁରେ କେହି ନଥିଲେ। ଏବେ ବବ୍ଲୁକୁ ଡର ଲାଗିଲା। ସେ ଯେଉଁ ବାଟେ ଆସିଥିଲା ସେହି ବାଟେ ଫେରିଯିବାକୁ ଚେଷ୍ଟା କଲା, କିନ୍ତୁ ସେହି ଗେଟ୍ ବନ୍ଦ ହୋଇସାରିଥିଲା। ସେତିକିବେଳେ ତାର ମନେ ପଡ଼ିଲା ତା ପାଖରେ ଉଲ୍ଟା ପୁଲ୍ଟା ଗାଁର ଏକ ନକ୍ସା ଅଛି। ହେଲେ ସେହି ନକ୍ସାକୁ ବୁଝିବା ସେ ଜାଣିନଥିଲା। ଉଲ୍ଟା ପୁଲ୍ଟା ଗାଁରୁ ବାହାରି ଆସିବାକୁ ତୁମେ କ'ଣ ବବ୍ଲୁକୁ ସାହାଯ୍ୟ କରିପାରିବ? ଭିଡିଓକୁ ଅଳ୍ପ ସମୟ ରୋକି ଉଲ୍ଟା ପୁଲ୍ଟା ଗାଁରୁ ବାହାରକୁ ଯିବା ରାସ୍ତାଗୁଡ଼ିକୁ ନକ୍ସାରୁ ଖୋଜ। ବିଲକୁଲ ଠିକ୍, ଏହି ରାସ୍ତାଗୁଡ଼ିକ ମଧ୍ୟରୁ ଯେକୌଣସି ରାସ୍ତା ଦେଇ ବବ୍ଲୁ ଉଲ୍ଟା ପୁଲ୍ଟା ଗାଁ ଭିତରୁ ବାହାରକୁ ଆସିପାରିବ। ଏଠାରେ ଉଲ୍ଟା ପୁଲ୍ଟା ଗାଁର ରାସ୍ତାର ଦୂରତାକୁ ସେଣ୍ଟିମିଟରରେ ଲେଖାଯାଇଛି। ବବ୍ଲୁ ଯଦି ଭିତରକୁ ଯିବାର ଗେଟ୍ ନିକଟରେ ଠିଆ ହୋଇଛି, ସେହିଠାରୁ ବାହାରକୁ ଯିବା ପାଇଁ କେଉଁ ରାସ୍ତାରେ ଗଲେ ସବୁଠାରୁ କମ୍ ବାଟ ଚାଲିବାକୁ ହେବ, ସେହି କଥା ନକ୍ସା ଦେଖି ତୁମେ କହିପାରିବ? ଆଉ ଏହି ରାସ୍ତାର ଦୂରତା କେତେ? ଭିଡିଓକୁ ଅଳ୍ପ ସମୟ ରୋକି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କର। ହଁ ପିଲାମାନେ, ରାସ୍ତା ନମ୍ବର ଏକ ଦେଇ ଆମେ ସବୁଠାରୁ ଛୋଟ ରାସ୍ତାରେ ଉଲ୍ଟା ପୁଲ୍ଟା ଗାଁରୁ ବାହାରକୁ ଯାଇପାରିବା। ଆମେ ଯଦି ଏହିସବୁ ରାସ୍ତାର ମାପକୁ ମିଶାଇବା ତାହା କେତେ ସେଣ୍ଟିମିଟର ହେବ? 13 ସେଣ୍ଟିମିଟର। ନକ୍ସାରେ ବ୍ୟବହୃତ ସ୍କେଲ ଅନୁସାରେ ବାସ୍ତବରେ ଏହି ରାସ୍ତା କେତେ ଲମ୍ବା ସେହି କଥା ତୁମେ କହିପାରିବ? ତୁମେ ଚାହିଁଲେ ଏହି ଭିଡିଓକୁ ଅଳ୍ପ ସମୟ ରୋକି ଚିନ୍ତା କରିପାର। ନକ୍ସାରେ 1 ସେଣ୍ଟିମିଟର ବାସ୍ତବରେ 5 କିଲୋମିଟର ସହ ସମାନ। ଏଣୁ 13 ସେଣ୍ଟିମିଟର କେତେ କିଲୋମିଟର ସହ ସମାନ ହେବ? 13 × 5 ହେବ 65 କିଲୋମିଟର। ସବୁଠାରୁ ଛୋଟ ରାସ୍ତାର ଦୂରତା ବାସ୍ତବରେ 65 କିଲୋମିଟର। ଆମେ ଦେଖେଇଥିବା ରାସ୍ତାରେ ବବ୍ଲୁ ଯାଉଥିଲା, ହେଲେ ହଠାତ୍ ସେ କୁହୁକ କୂଅ ଆଡ଼କୁ ରୋଡ୍ ନମ୍ବର 3କୁ ଟାଣି ହୋଇଗଲା। ବର୍ତ୍ତମାନ ବାହାରକୁ ଯିବା ପାଇଁ ବବ୍ଲୁ ନିକଟରେ 2ଟି ରାସ୍ତା ଅଛି। ତୁମେ କହିପାରିବ ସେହି 2ଟି ରାସ୍ତାର ଦୂରତା କ'ଣ ସମାନ? ଭିଡିଓକୁ ଅଳ୍ପ ସମୟ ରୋକି ତୁମେ ଉତ୍ତର ଖୋଜ। ହଁ, 2ଟି ରାସ୍ତାର ଦୂରତା ବିଲକୁଲ ସମାନ ଅଟେ। ନକ୍ସାରେ ଏହାର ମାପ 16 ସେଣ୍ଟିମିଟର, ଆଉ ବାସ୍ତବରେ ଏହି ରାସ୍ତାଗୁଡ଼ିକର ଲମ୍ବା 16 × 5 ଅର୍ଥାତ୍ 80 କିଲୋମିଟର। ଏବେ ବବ୍ଲୁ ରୋଡ୍ ନମ୍ବର 3 ଦେଇ ବାହାରକୁ ଯିବାକୁ ଚେଷ୍ଟା କଲା। ବବ୍ଲୁ ଯଦି ରୋଡ୍ ନମ୍ବର 4ରେ ଅଛି, କୁହୁକ ଗଛ ତାର କେଉଁ ଦିଗରେ ଅଛି? କୁହୁକ ଗଛ ବବ୍ଲୁର ବାମ ହାତ ଆଡ଼କୁ ଅଛି, ଏଣୁ ଏହା ବବ୍ଲୁର ବାମ ବା ଲେଫ୍ଟ ଦିଗକୁ ଅଛି। ଡରି ଡରି ବବ୍ଲୁ ରୋଡ୍ ନମ୍ବର 4 ପାରି ହୋଇଗଲା, ଆଉ ରୋଡ୍ ନମ୍ବର 5ରେ ଚାଲି ଚାଲି ତାର ଶେଷ ମୁଣ୍ଡରେ ପହଞ୍ଚିଗଲା। ଏବେ ବବ୍ଲୁ ଭାବୁଛି ତାକୁ କେଉଁ ଆଡ଼କୁ ଯିବାକୁ ହେବ। ତୁମେ କ'ଣ କହିପାରିବ ବିଚିତ୍ର ଗୁମ୍ଫା ଦେଇ ରୋଡ୍ ନମ୍ବର 6କୁ ଯିବା ପାଇଁ ତାକୁ କେଉଁ ଆଡ଼କୁ ଯିବାକୁ ହେବ? ବିଲକୁଲ ଠିକ୍, ବାମ ବା ଲେଫ୍ଟ ଆଡ଼କୁ। ଅତି ଶୀଘ୍ର ଦୌଡ଼ି ବବ୍ଲୁ ରୋଡ୍ ନମ୍ବର 6 ମଧ୍ୟ ପାରି ହୋଇଗଲା। ଏବେ ଡାହାଣ ଆଡ଼କୁ ବୁଲି ସେ କେଉଁ ରାସ୍ତାରେ ପହଞ୍ଚିବ? ରୋଡ୍ ନମ୍ବର 7। ବବ୍ଲୁ ଚଟାପଟ ରୋଡ୍ ନମ୍ବର 7କୁ ଆସି ବାହାରକୁ ଯିବା ଗେଟ୍ ନିକଟରେ ପହଞ୍ଚିଗଲା। ବବ୍ଲୁ ଗେଟ୍ ବାହାରକୁ ଆସିଗଲା, ଆଉ ତା ପିଣ୍ଡରେ ପ୍ରାଣ ଆସିଲା ଭଳି ତାକୁ ଲାଗିଲା। ପିଲାମାନେ, ତୁମର ସହଯୋଗ ପାଇଁ ବବ୍ଲୁ ତୁମକୁ ଧନ୍ୟବାଦ ଦେଉଛି। ପିଲାମାନେ,
ଏହି ପାଠରେ ଆମେ ନକ୍ସାରେ ବ୍ୟବହୃତ ହେଉଥିବା ସ୍କେଲ୍ ଏବଂ ଦିଗର ଉପଯୋଗ ବିଷୟରେ ଦେଖିଲେ।